ଚାବିଟା ପକେଇଥିଲେ ତ ଧରିବ ଚାବି ଦେଇଦେଲା ଆଉ ମୋବାଇଲ ଚାଲିଛି ତ କିଛି କହିବୁ ନା ତ ଡରିକି ବସି ଇନଷ୍ଟା କରିବ ହଁ ଇନଷ୍ଟା ୟୁଟ୍ୟୁବ୍ ମୋର ଭିଡ଼ିଓ ଚାଲିଛି ମୋର ଯୁଆଡ଼େ ଯିବ ମୋର ଭିଡ଼ିଓ ଯିବ ସାଙ୍ଗରେ ଭିଡ଼ିଓ କରିବ ଯୁଆଡ଼େ ଯିବ ମୋ ମୋବାଇଲ ମୁଁ ଯୁଆଡ଼େ ଯାଉଛି ଖାଲି ମୋବାଇଲ ହିଁ ମୋବାଇଲ ଆମେ ଜାଣିଛୁ ତୁ କ'ଣ କରୁଛୁ ମୋତେ କହୁଛୁ ହାଏ ଗାଇସ୍ ଇଏ ମୁଁ ମୋତେ ଜାଣିଥିବେ ତାପରେ ଫେମସ୍ ଲୋକ ଇଏ ଆଉ ଇଏ ମୋ ଭଉଣୀ ମାନେ ଦାଦା ଝିଅ ମାନେ ନାନୀ ହେବେ ତାପରେ ଆଜି ମୋ ଦିଦିର ରିସେପ୍ସନ୍ ଭୋଜି ଖାଇବାକୁ ଆସିଛି ଥ୍ୟାଙ୍କ ୟୁ ଏତିକି କହିବାର ଦେଖିଲେ ହାଏ ତାଙ୍କ କୁଣିଆ ସେସବୁ କୁଣିଆ ହେଇକି ଆସିଛି ତ ସ୍ଲୋ ମୋର କଥା ଚାଲିଛି ଆଉ ଇଏ ତ ଆମର ଦୁଷ୍ଟ ଶନି ସେଠି ଆମ ଇଟା ବାଟି ବାଲା ବଇଛନ୍ତି ଆଉ ସେ କ'ଣ ତମ ସାହି ଲୋକ ହଁ ଓଇ ଏ ସଞ୍ଜୁ ସେ କ'ଣ ତମ ସାହି ଲୋକ ତମର ଏଠି ଘର କାହିଁ ଯାଅ